ସମୟ ଏମିତି ଆସେ କେତେବେଳେ କ'ଣ ଘଟିବ ଜୀବନରେ କହିବା ବଡ଼ ମୁସ୍କିଲ। ଦିନେ ନିଜେ ରୋଜଗାର କରି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷିବା ସହ ହସ ଖୁସିରେ ଦିନ କାଟୁଥିଲେ। ନିର୍ମଳଙ୍କ ପରିବାର କହିଲେ ଦୁଇ ଝିଅ ଗୋଟିଏ ପୁଅ ଓ ସ୍ତ୍ରୀକୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ। ନିର୍ମଳ ମୂଲ ମଜୁରୀ ଲାଗି ନିଜ ପରିବାରକୁ ସେମିତି ଦୁଃଖ କଷ୍ଟରେ ଚଳାଉଥିଲେ। କିନ୍ତୁ ଏମିତି ସମୟ ଆସିଲା ଘରର ମୁଖ୍ୟ ନିର୍ମଳଙ୍କ ଉପରେ ପଡ଼ିଲା କାହାର କଳା ନଜର। ଆଉ ସେହି କଳା ନଜରରେ ନିର୍ମଳ ହୁଅନ୍ତି କର୍କଟ ରୋଗର ଆକ୍ରାନ୍ତ। ସେପଟେ ନିର୍ମଳ କର୍କଟ ରୋଗରେ ପୀଡ଼ିତ ହେବା ପରେ ପୁଅ ଝିଅଙ୍କ ପାଠ ପଢ଼ିବାର ସହ ଘର କେମିତି ଚଳିବ ଆଉ କେମିତି ହେବେ ନିଜେ ଚିକିତ୍ସା, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ନିର୍ମଳ ଓ ତାଙ୍କ ପରିବାର। ପାଖରେ ଅର୍ଥ ନଥିବାରୁ ବାଧକ ସାଜିଛି ତାଙ୍କର ଚିକିତ୍ସା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକଳପଡ଼ା ବ୍ଲକ ମହାକଳପଡ଼ା ପଞ୍ଚାୟତରେ ଥିବା ଚଢ଼େଇଗୁଆ ପାଟଣା ଗ୍ରାମର ନିର୍ମଳ ଚନ୍ଦ୍ର ଲେଖାଙ୍କ କଥା। ଦୀର୍ଘ ଦୁଇ ବର୍ଷରୁ ଉର୍ଦ୍ଧ୍ୱ ହେବ କର୍କଟ ରୋଗର ଶିକାର ହେଲା ପରେ ଶରୀର ଅଧିକ ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। କିନ୍ତୁ ଘରୋଇ ହସ୍ପିଟାଲରେ ଅର୍ଥିକ ଅର୍ଥ ଆବଶ୍ୟକ ପଡ଼ିବାରୁ ତାଙ୍କୁ ଘରକୁ ଫେରାଇ ଆଣିଛନ୍ତି। ତାଙ୍କର ଚିକିତ୍ସା ପାଇଁ ଯେତିକି ଅର୍ଥ ଆବଶ୍ୟକ ପଡ଼ିଲା ପରିବାର ଲୋକଙ୍କ ପାଖରେ ସାମର୍ଥ୍ୟ ନଥିବାରୁ ସେବେଠୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ବନାନୀ ପ୍ରିୟଦର୍ଶିନୀ ଲେଙ୍କା, କ'ଣ ହେଇଛି ଅସୁବିଧା? ବାପାଙ୍କ ଦୁଇ ବର୍ଷ ହେଲାଣି କ୍ୟାନ୍ସର ହେଇଛି, ଆଉ ସେ ଭଲ ଟ୍ରିଟମେଣ୍ଟ ହେଇକି ଘରେ ରହିଛନ୍ତି। ଆଉ ତାଙ୍କର ମାସକୁ 10-15 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ଆମେ ଭାଇ ଭଉଣୀ ତିନି ଜଣ ପାଠ ପଢ଼ୁଛୁ। ଗଭର୍ଣ୍ଣମେଣ୍ଟ କହୁଛି କି ମୋ ବାପାଙ୍କ ଦେହ ଭଲ କରାଇଦେଲେ ଆମେ ତାଙ୍କ ପାଖରେ ଉପକୃତ ହେବୁ, ହେଲେ ଆମେ ପାଠ ପଢ଼ୁ କି ନ ପଢ଼ୁ। ସରକାରୀ ସହାୟତା ପାଇଁ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ନିର୍ମଳ ଚିନ୍ତାରେ। ନା ତାଙ୍କ ପାଖରେ ଅଛି ସରକାରୀ ସ୍ୱାସ୍ଥ୍ୟ ସୁବିଧା, ନା ଅଛି ସରକାରୀ ବାସଗୃହ, ପାଖରେ ବି ନାହିଁ ଚାଷ ଜମି। କେମିତି ଏବେ ବଞ୍ଚିବେ ଏ ନେଇ କହିଛନ୍ତି ସ୍ଥାନୀୟ ଲୋକେ। ଆଉ ଏଇ ନିର୍ମଳ ଭାଇ ତାଙ୍କ ଦେହ ଖରାପ, ଆଉ ଏମିତି ତାଙ୍କ ଯେତେବେଳେ ଅର୍ଶରୁ କ୍ୟାନ୍ସର ହେଇଗଲା, କ୍ୟାନ୍ସର ହେଲା ପରେ ଟୋଟାଲି ସେ ବର୍ତ୍ତମାନ ଅକ୍ଷମ। ତେଣୁ ତାଙ୍କର 3 ପିଲା, ଆଉ ଦେଖନ୍ତୁ ଘର ଫର ବି ଏମିତି ହେଇ ଭାଙ୍ଗି ଯାଇଛି। ଆଉ ଯାହା ହଉ କିଛି ଦିନ ପରେ ତହସିଲଦାର ଆରଆଇ ଦେଖି ଖଣ୍ଡେ ପାଲ ଦେଇଥିଲେ, ଆଉ ତାଙ୍କ ଘର ଫର ଆଜ୍ଞା ମିଳିନି କିଛି। ତେଣୁ ସେ ହିସାବରେ କିଛି ଆଜ୍ଞା ଆପଣ ଯଦି ସହାୟତା, ସରକାରୀ ସହାୟତା ମିଳନ୍ତା, ଆଉ ତାଙ୍କୁ ଟିକେ ସେ ଉପକୃତ ହୁଅନ୍ତେ। ଆଉ ଦିନକୁ ଦିନ ସ୍ୱାସ୍ଥ୍ୟ ଅଧିକ ଜଟିଳ ହେବାରେ ଲାଗିଛି। ଏବେ ନିର୍ମଳଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀର ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ମାଗୁଛନ୍ତି। ପୁଷ୍ପଲତା ଲେଙ୍କା, ଘର ଚଢ଼େଇଗାଁ ପଟଣା। କ'ଣ ହେଇଛି ସମସ୍ୟା ତୁମ? ମୋ ସ୍ୱାମୀର କ୍ୟାନ୍ସର ହେଇଛି, 2 ହେଲାଣି। ଯେଉଁଠି ଯାହା ଥିଲା ଧାନ ଚାଉଳ ବିଲବାରି ସବୁ ବିକିବାକି ଖର୍ଚ୍ଚବାର୍ଚ୍ଚ କଲି, 10-11 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା 5 ଲକ୍ଷ ଟଙ୍କା, ଆଉ ଇଏ କରିକିରି ଏବେ ଆଉ ଘର ନାହିଁ, ଦ୍ୱାର ନାହିଁ, ଚାଷବାସ ନାହିଁ, ବିଲବାରି ନାହିଁ, କିଛି ନାହିଁ। ମାଗି ମୁଗି ଖାଇ ପିଇକିରି ଚଳୁଛୁ, 2 ଝିଅ 1 ପୁଅ, ବାରହୀନସ୍ଥା ଅବସ୍ଥା ଚଳୁଛୁ। ଘର ନାହିଁ, ଲାଟ୍ରିନ୍ ନାହିଁ, ସ୍ୱାସ୍ଥ୍ୟ କିଛି ଭଲ ନାହିଁ, ପଇସାପତ୍ର ନାହିଁ, ଯାହା କତିକି ଗଲେ କିଛି ସାହାଯ୍ୟ ସହାନୁଭୂତି ନାହିଁ। ମୁଁ ଏବେ ଚାହୁଁଛି କେମିତି ଘର ଖଣ୍ଡେ, ଲାଟ୍ରିନ୍ ଗୋଟେ, ପିଲାଛୁଆ କେମିତି ଖାଇ ପାଠ ଫାଠ ସେଟା ପଢ଼ିବେ, କେମିତି ଦୁନିଆରେ ବଞ୍ଚିବୁ, ସେଇ ଚିନ୍ତାରେ ସବୁବେଳ ପାଇଁ ରହିଛୁ। ଯାହାକୁ କହିଲେ କ'ଣ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାର୍ଯ୍ୟରେ ଆସିଥିଲା? ହଁ, ସେତେବେଳେ ଆସିଥିଲା। କେବେ କରିଥିଲେ? ଆମେ କରିଥିଲୁ 2 ହେଇଗଲାଣି ଏସିକିରେ, ଆଉ ଏବେ ସେ କାର୍ଡ଼ରେ ଆଉ କିଛି ନାହିଁ। ଏବେ ହଇରାଣ ମଇରାଣ ହେଉଛୁ, ପଇସା ଅଭାବରୁ ମେଡ଼ିକାଲ ନେଇପାରୁନୁ, ଟେଷ୍ଟ କରିପାରୁନୁ, କିଛି କରିପାରୁନି। ଆଉ ଚାହୁଁଛି କେମିତି ଘର ଲାଟି। ପିଲା ଛୁଆ କେଉଁଠୁ କ'ଣ? 2 ପଢ଼ୁଛନ୍ତି, ପୁଅ ପଢ଼ୁଛି। ଆଉ ଟଙ୍କା କେଉଁଠୁ କ'ଣ କେମିତି କ'ଣ କରୁଛୁ? ମାଗି ଯାଇଛି ଆଣି ସେମିତି ଖାଇ ପିଇକି ରହିଛୁ, ଆଉ କ'ଣ କରିବୁ। ନା ନିର୍ମଳ ଚନ୍ଦ୍ର ଲେଙ୍କା, ଘର ଚଢ଼ାଇ ଗାଁ ପଟଣା, 7 ୱାର୍ଡ଼। ଆଜ୍ଞା, ମୁଁ ଆଜିକି 2 ହେଲାଣି କ୍ୟାନ୍ସର ପେସେଣ୍ଟ ଘରେ ବସିକି ରହିଛି। କୌଣସି ମୋର ପଇସାପତ୍ର ନାହିଁ, ଜମି ବାଡ଼ି ନାହିଁ, 2 ଝିଅ 1 ପୁଅ, ବଡ଼ ଝିଅ ହେଉଛି ସାଇନ୍ସ ପଢ଼ୁଛି, ପଇସା ଅଭାବରୁ ଝିଅକୁ ଆଉ ପଢ଼ାଇବି ପାରୁନି। ଯୁଆଡ଼େ ମାନେ ଯେଉଁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମୋତେ ମିଳୁନି, ଯେତେବେଳେ ଯୁଆଡ଼େ ଯାଉଛି ଫେଲ୍ ମାରିକି ଆଉଛି। ଘର ଦ୍ୱାର ନାହିଁ, ପାଲ ପଡ଼ିକିରି ରହିଛି। ଆଉ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ହେଉଥିଲି, ବର୍ଷକୁ ମୋର ନିହାତି ମାସକୁ 8-10 ହଜାର ଟଙ୍କା
ଧକାରେ ପଇସା ନାହିଁ ବିଶେଷ ଯାଇକିରି ବାହାରୁ ମାଗି ଆଣିକିରି ପିଲା ଛୁଆ ଚଳାଉଛନ୍ତି ଏଇଟା ଅସୁବିଧା ରହିଛି ଆଉ ଜିଲ୍ଲା ପ୍ରଶାସନ କ'ଣ ସହାୟତା କରୁନି କିଛି କୌଣସି ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ ତେବେ କ'ଣ ମିଳୁଛି ରାସନ ମିଳୁଛି ରାସନ ଅଛି ବାପାଙ୍କ ନାଁରେ ଅନ୍ତୋଦୟ କାର୍ଡ଼ ଅଛି ଆଉ କିଛି ନାହିଁ ତେବେ ଘର ନାହିଁ ଘର ନାହିଁ ତେବେ କ'ଣ କହିବେ ସରକାରଙ୍କୁ କ'ଣ କହିବେ ସରକାର ସାହାଯ୍ୟ କରନ୍ତି ପିଲା କେମିତି ପାଠ ପଢିବେ କେମିତି ମୁଁ ଏଇ ଟ୍ରିଟମେଣ୍ଟ କେମିତି ପଇସା ନେବି ଏଇଟା ଦେଲେ ସାହାଯ୍ୟ କଲେ ଉପକୃତ ହେବି କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଇଛି ମୋର ନିଜ ପର୍ସନାଲି ମୋର ଟଙ୍କା 10,000 ମାସକୁ ଖର୍ଚ୍ଚ ଆଉ ପିଲା ଛୁଆ ଅଛନ୍ତି ତାଙ୍କ ଖାଇବା ଅଛି ତାଙ୍କର ପାଠପଢ଼ା ଏମିତି ସବୁ ଅଛି ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାର୍ଯ୍ୟ ଲାଗୁଛି ବିଜୁ ସ୍ୱାସ୍ଥ୍ୟ ସିଏ ଆଗର ସିଏ କିଛି ଏବେ ନାଗୁନି କିଛି ନାହିଁ ଯେଉଁ ବଦାନ୍ୟ ବ୍ୟକ୍ତି ନିର୍ମଳ ଚନ୍ଦ୍ର ଲେଙ୍କାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ଏହି ନମ୍ବରକୁ ପଠାଇ ପାରିବେ ନମ୍ବରଟି ହେଉଛି 7749019535 ଆକାଉଣ୍ଟ ନମ୍ବର ହେଉଛି 5122101500034 IFSC କୋଡ୍ BKID 0005122 ଆପଣଙ୍କ ସାହାଯ୍ୟ ହୁଏତ ନିର୍ମଳଙ୍କୁ ଦେଇପାରେ ଏକ ନୂଆ ଜୀବନ କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ ମେଘା ଟିଭି।